ଏଥି ଉତ୍ତରରେ ପୁଣି ହୋଇଲା କୋକିଶ, ସେ କଥା କହି ମୋ ଆଗେ ଫେରିବ ସନ୍ଦେଶ। ରାଜା ବଚନେ ବୋଲନ୍ତି ସୁକ ମହାଜତି, ଶୁଣ ଗାଇ ମହାରାଜା କଂସର ନୀତି। ଅଷ୍ଟମଲ୍ଲ ଆଦି ଯେତେ ଅସୁର ଇଲେ, ପଞ୍ଚପର କରି ନାନା ବୁଦ୍ଧି ଶିଖାଇଲେ। ଏକ ଦିନେ କଂସ ଅଷ୍ଟ ମଲ୍ଲକୁ ଯେ ଘେନି, ନଗ୍ର ଭିତରେ ପଶିଲେ ରାଜା ଉଗ୍ରସେନି। ରାତ୍ର ଘଡ଼ିକେ ସମସ୍ତେ ଏକ ସ୍ଥାନ ହୋଇ, ଅନ୍ତର ଲୋକମାନଙ୍କ କତିରୁ ଛଡ଼ାଇ। ଏକାନ୍ତ ଭାଇଣୀ ବସି ଭାଳେ କଂସ ବୀର, ଏକମାତ୍ର ଅଷ୍ଟମଲ୍ଲ ଅଛଇ ସଙ୍ଗର। ଷଣ୍ଢାସ କଟା ଚାଣ୍ଡୁର ଶାବକ କେଶୀ, ମୁଷ୍ଟିକ ଧନୁକା ମୂଳେ ଅଷ୍ଟବୀର ବସି। ଏହାଙ୍କୁ ବସାଇ କଂସ କରିଲା ବାରତା, କାମଦେବ କାଳ ନେବି ହେବା ଯେତେ କଥା। କହିଲ ସଂକ୍ଷେପୀ ସବୁ ପୂର୍ବ ଜନ୍ମ ବାଣୀ, ଅଷ୍ଟମଲ୍ଲେ ଯେ ସନ୍ତୋଷ ହେଲେ ତାହା ଶୁଣି। ଆପଣାର ପୂର୍ବ କର୍ମ ବଳବନ୍ତ ପଣ, କାଳ ନେମି ଅବତାର ଯେତେ କଳା କର୍ମ। ନାରଦ ମୁନିଙ୍କ ଆଜ୍ଞା ଜାଣି ମନ ଯୋଗେ, ସକଳ ବସି କହିଲା ସଖାଙ୍କର ଆଗେ। ଶୁଣି ଅଷ୍ଟମଲ୍ଲେ ଭୋଜି ପରମ ଯେ ଶାନ୍ତି, ବୋଇଲେ ତୁ ଭୋଗ କର ସାଧିଲ ତ ପୃଥି। ତୁମେ ଆଜ୍ଞା ପଞ୍ଚଭୂତ ଆତ୍ମାର କାରେଣୀ, ଏତେ କାଳ ବିଧାତା ଯେ ଭେଟାଇଲା ଗାଡ଼ି। କେଶୀ ବୋଇଲା ଭୂଦେବ କହିଲ ସେ କଥା, ବଳବୀର୍ଯ୍ୟ ଥାଉ କିମ୍ପା ପାଇବ ହୀନସ୍ଥା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି ଭୁଜ ବଳେ, ଯେ ଅସାମାନ୍ୟ ହେବ ତାକୁ ନାସିବ ହେଳେ। ସମଦଣ୍ଡ ଚଳାଇବା ବିନୟୀ ହୋଇବା, ସମସ୍ତ ରାଜାଗଣଙ୍କ ସମରେ ଜିଣିବା। ପ୍ରଥମେ ସ୍ୱର୍ଗକୁ ଚାଳ ଯିବା ବିଜେ କରି, ଦୁଦନ୍ତ ଦୈତ୍ୟ କଳାକୁ ପକାଇବା ମାରି। ସଚରାଚର ପୃଥିବୀରେ ଅଛନ୍ତି ସେ ରାଜା, ସନ୍ଧାନ ଯେ ତାଙ୍କୁ କରିବ ଯେ ହୁ ପୂଜା। ଯାବ ଯାଦବ ବଂଶେ ଘେରିବା ମଥୁରାର ପୁରୀ, ଏମାନେ ମଣି ଅଛନ୍ତି ସମପାୟ କରି, ସମପାୟ କରି। ଆମର ଯେ ବଳବୀର୍ଯ୍ୟ ନ ଜାଣନ୍ତି କେହି, ବିଲକ୍ଷଣୀ ଘଟନ୍ତି ଯେ ହୀନ ନର ଦେହି। ଉଗ୍ରସେନ ହୋଇଅଛି ମଥୁରାରେ ରାଜା, ଏହାଙ୍କୁ କିମ୍ପା କରିବା ଆମେ ପାଦ ପୂଜା। ଚଳେ ଚାଳ ରାଜ୍ୟ ଯାକ ବସିବା କମାଣି, ପ୍ରାଣେଣ ମାରି ରାଜ୍ୟରୁ ଦେବାକ ଘଉଡ଼ି, ଦେବାକ ଘଉଡ଼ି। ଯଦ୍ୟପି ଯାଦବ ଘେରିରେ କରିବ ଟି ବେଳି, ଉଗ୍ରସେନ ଦୁଇ ଆଖି ପକାଇବ କୋଳି। ତୁମ୍ଭର ଥାଗାନ୍ତେ କିମ୍ପା ତାର ରାଜପଣ, ରଖି ନ ପାରିବେ ତାକୁ ଆସିଦେବ ବଣ। ସୁବୁଦ୍ଧି ବିଚାରି ଯେବେ ଶାନ୍ତମୂର୍ତ୍ତି ହେବ, ପୁତ୍ର ରାଜା ହେଲେ ରାଜ
ପିତାବୁ ଲାଗିବ ଏବେ ତୁମେ ମଥୁରାରେ ହୋଇଲ କାରିଣୀ ଆପଣ ହୁଅ ମଥୁରା ରାଜ ଶିରୋମଣି କୁନ୍ଦକୁ ଘୋଗୁଡ଼ି ଦେବା ଆରେ ଇନ୍ଦ୍ରକୁ ଘୋଗୁଡ଼ି ଦେବା ଆରେ କଂସ ରାଜା ନିରନ୍ତ କହେ ତୋତେ କରୁଥିବ ପୂଜା ତେବେ ବଡ଼ ବଡ଼ ତୋରରେ ହେବ ଭୋଜ ରାଜ୍ୟ ତେବେ ବଡ଼ ବଡ଼ ତୋର ହେବରେ ଭୋଜ ରାଜା পিতা স্নেহ করে পছে পাইব তু লজ্জা কেশির বচন শুনি কংস যে বগিলা তুমি যাহা বহিল তা মতে যোগাইলা এবে যে কথা কথা ঘটিক বুঝ তুমি সর্বে পিতার থা গান্তে রাজা যে হয়েছি মু পূর্বে এ বচন শুনি কেছি যে বাণী প্রকাশিলা पूर्वे दशरथ देहे पूर्वे दशरथ राजा सूर्यवंशे थिला आपे प्राणे थांते पुणी जे पुत्रे राज्य घेला ताठारु केह ग्रसेन जानिबार हेला स्वर्ग मंचपुरे नाही रे एहांकर बुद्धि पर बुद्धि हरिबार जे एहांक प्रकृति पर राज्य रे धराई से बड़ छत्र मुसाकु भक्षण सर्व आश्रम रे गर्त जीवन वृषवा परे जे गोडाई तमाण फल पुष्प सहित रे नाश जाए डाल एक कथा बड़ी वाक्य रे धर्मे करे नाश बंधुतार लक्ष्मी छाड़ी से करे वास नृपति गोगिले देवे संतोष हुओगे विप्लव संतोष घेरे जे सर्वदा मागोगे नारी विश्या कोई देवे देखिला लज्जावती कुल हस्ती देखिला लज्जा जे छाड़ी परे गति धनवंत होई गेले जे विपति को आसो इसने जानी बुद्धि ही पंचे जानती पासो निशे तेरा जो कुमार गोटे बड़वंत प्राप्त हुए लक्ष्मी जी पाद पेरो छता पंस बोहिले देखी राजार विचारो हो सते कि मोर विपस्त हे भगवान पवर केसी बोहिला तो कंस होइबो कि बागी गापणार बके के करि पारे जा